କନ୍ଧମାଳ ଖଜୁରୀପଡ଼ା ବ୍ଲକ ରାଣୀପଥର ଗାଁର ସୁବାସ ଜାନି ଗୁରୁତର ଆହତ ହୋଇ ଏବେ ଭିନ୍ନକ୍ଷମ ହୋଇପଡ଼ିଛନ୍ତି। ହାତରେ ବାଡ଼ିଟିଏ ନ ଧରିଲେ ଚାଲିପାରୁନାହାନ୍ତି। ବାପା ମା ଉଭୟ ଆରପାରିକୁ ଚାଲିଗଲା ପରେ ଏକାକୀ ହୋଇପଡ଼ିଛନ୍ତି। ଆଗରୁ ଚାଳିଆ ଘରଟିଏ ଥିଲା, ତାହା ବର୍ଷାରେ ମାଟିରେ ମିଶିଯାଇଛି। ଅସହାୟ ଅବସ୍ଥାରେ ଗଛଡାଳ ଗୁହାଳ ବେଢ଼ା ତାଙ୍କ ପାଇଁ ବାସସ୍ଥାନ ପାଲଟିଛି। ଏବେ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି ସୁବାସ। ଆଗରୁ ଖାଲି ଚାଉଳ 5 କେଜି ଏକା ସରକାରୀ ଥ୍ରୁରୁ ମିଳୁଛି। ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଗୋଟେ ଦେଇତେ ବୋଲେ ସରକାରୀ ଭଲ ହେଇତା, ଆଉ ଘର ଗୋଟେ ଦେଲେ ଭଲ ସୁବିଧା ହେଇତା। ଏଇଟା ଆମ ଭଉଣୀ ଦେଉଛି ଆଜ୍ଞା, ଯାଇଛି ସାରତାଗୁଡ଼ା ଯାଇଛି, ଆସିକିରି ଏଠି ବର୍ତ୍ତମାନ ଅଛନ୍ତି। ସିଏ ଭାତ ଆଣିକି ଦେଉଛି, ଆଣିକି ଡେଲି ଆଣିକି ଦେଉଛି। କେତେବେଳେ ଛୋଟେ ଛୋଟେ ଆମ ଘରକୁ ସେ ଆସେ, କେତେବେଳେ ଚାହା ପାଣି ଟିକେ ମୁଁ ଦିଏ। ଏତେ ଅସୁବିଧାରେ ସେ ରହିଛି, ତଥାପି ବାରମ୍ବାର ବିଡ଼ିଓ କୁହାଗଲା, କଲେକ୍ଟର କୁହାଗଲା, ସମସ୍ତଙ୍କୁ କୁହାଗଲା, ଏମାନେ କାହିଁକି ସେ ଆକ୍ସନ୍ ନେଉନାହାନ୍ତି? କେଉଁ ଅବସ୍ଥାରେ ଅଛି ସିଏ, ଯାହା ଦେଖିଲେ ତା'ର ତ ଅବସ୍ଥା ବହୁତ ଶୋଚନୀୟ ଦେଖୁଛନ୍ତି। ପୁରା କେଉଁ ଭଳିଆ ତାଙ୍କର କୁଡ଼ିଆ ଘର ନାହିଁ, ଦ୍ୱାର ନାହିଁ, ଅବସ୍ଥାରେ ଅଛି ସେ ଲୋକଟା। ଦେଖିଲେ ତ ଆପଣ, ମୁଁ ଆଉ ଅଧିକ କ'ଣ କହିବି। ସରକାର ଟିକେ ଧ୍ୟାନ ଦିଅନ୍ତୁ, ତା ଯାହା କିଛି ସବୁ କିଛି ବି ମିଳୁ, ଟିକେ ଘର ଦ୍ୱାର ବି ଟିକେ କରୁ। ସରକାରୀ ସାହାଯ୍ୟ କହିଲେ 5 କେଜି ଚାଉଳ ମିଳୁଛି, ପ୍ରମାଣପତ୍ର ନଥିବାରୁ ଭିନ୍ନକ୍ଷମ ପେନ୍ସନ୍ରୁ ବଞ୍ଚିତ ରହିଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସୁବାସ ଅନେକ ଥର ଗୁହାରି କରିଛନ୍ତି, ହେଲେ କେହି ଶୁଣୁନଥିବା ସେ କହିଛନ୍ତି। ଅନେକ ଥର ବ୍ଲକ ଓ ପଞ୍ଚାୟତରେ ଅଭିଯୋଗ କରିଥିଲେ ମଧ୍ୟ ସୁବାସଙ୍କ ଉପରେ କାହାରି ନଜର ପଡ଼ୁନି। ସୁବାସଙ୍କୁ ଆବାସ ଯୋଜନାରେ ଘର, ଭିନ୍ନକ୍ଷମ ପେନ୍ସନ୍ ଓ 35 କେଜି ଚାଉଳ ଦେବା ପାଇଁ ଗ୍ରାମବାସୀ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ତାକୁ ଦେଖାଚାହାଁ କରି ସେବା ଶାସନ ବି କରିଛୁ, ଏବେ ତାର ଭଉଣୀ ଠାଣେ ଅଛି, ତାର ଭଉଣୀ ବି ଏବେ ଅସୁସ୍ଥରେ ପଡ଼ିଛି, ମେଡ଼ିକାଲରେ ଅଛନ୍ତି ପୁରୁଣା କଟକ, ଆଉ ସେ ପିଲାକୁ ଆମେ ଟିକେ ଦେଖାଶୁଣା କରୁଛୁ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି ଏବଂ ଆମର ବିଜୁ ପକ୍କା ଘର ଅଛି, ସେ ଭିତରୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାକୁ ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛି। ଆମେ ମୋତେ ତାଙ୍କୁ କହିଛୁ ଯଦି ସେଇଟା ଆପଣ ଯଦି ଆସିବେ ତାହେଲେ ଆମେ ରେଜିଷ୍ଟ୍ରେସନ କରିକି ଆମର କନ୍ଧମାଳରେ ଯେଉଁଟା ହେଡ଼କ୍ୱାର୍ଟର ଅଛି ସେଠି 28-29 ତାରିଖରେ ସେଇଟା କାର୍ଯ୍ୟକାରୀ ହେଉଛି। ସେଥିରେ ମୋତେ ତାକୁ ଆମେ ଡିଜାବିଲିଟି ସାର୍ଟିଫିକେଟ୍ ପ୍ରଦାନ କରି ତାକୁ କେମିତି ଭତ୍ତା ପ୍ରଦାନ କରାଯିବ ତାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବି ବୋଲି ଆଶା ରଖୁଛି। ଗରିବ ଭିନ୍ନକ୍ଷମଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସୁବାସଙ୍କ କ୍ଷେତ୍ରରେ ସରକାରୀ ଯୋଜନା ଅପହଞ୍ଚ ରହିଛି। ଗୁହାଳ ଘରେ ଦୁର୍ବିସହ ଜୀବନ କାଟୁଥିବା ସୁବାସଙ୍କ ଉପରେ କେବେ ସରକାରଙ୍କ ନଜର ପଡ଼ିବ ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଫୁଲବାଣୀରୁ ପ୍ରଜମନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।